ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା କିଛି ୟୁନିକ୍ ରହିବ। ଖାଇବା ପିଇବା ବ୍ଲଗ୍ ତ ବହୁତ ଆପଣମାନେ ଦେଖିଲେଣି। ଆଜି ଯିବା ଗୋଟେ ବୁଲିବା ପାଇଁ, କାରଣ ଯେବେ ଚ୍ୟାନେଲଟା ମୁଁ ଷ୍ଟାର୍ଟ କରିଥିଲି ତେ ମୋର ଆଇଡ଼ିଆ ଥିଲା ତ ଖାଇବା ସହିତ ଟ୍ରାଭେଲ୍ ବି ରହିବ। ଆଗରୁ ଯେଉଁ ଯେଉଁ ଜାଗା ସବୁ ମୁଁ ବୁଲି ଦେଇଛି, ସେସବୁର ତ ବ୍ଲଗ୍ ମୁଁ କେବେ ବି କରିନି। ତେଣୁ ମୁଁ ଭାବିଲି ଆଜିଠୁ ଆରମ୍ଭ କରିକି ଯେଉଁ ଯେଉଁ ଜାଗା ସବୁ ବୁଲିବି, ତାକୁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଜି ଚାଲନ୍ତୁ ବୁଲିଯିବା ଖାରଗର ହିଲ୍ସ। ଏଇ ଜାଗାଟା ହେଉଛି ମୁମ୍ବାଇଠୁ ଟିକେ ଆପଣଙ୍କୁ ଆସିବାକୁ ପଡ଼ିବ ନଭି ମୁମ୍ବାଇ। ଯେତେବେଳେ ବର୍ଷା ଆରମ୍ଭ ହେଇଯାଏ, ତେଣୁ ମୁମ୍ବାଇର ପ୍ରାୟତଃ ଲୋକ ନଭି ମୁମ୍ବାଇ ହିଁ ପ୍ରଥମେ ପ୍ରିଫର୍ କରନ୍ତି ଯିବା ପାଇଁ, କାରଣ ନଭି ମୁମ୍ବାଇରେ ବହୁତ ସାରା ପାହାଡ଼ ଅଛି ଆଉ ଫୋର୍ଟ ବି ସବୁ ଏଇ ଜାଗାରେ ବହୁତ ହି ଅଧିକା ଥାଏ। ତ ନଭି ମୁମ୍ବାଇ ଦେଇ ଲୋକ ଲୋନାଭଲା ବି ଯାଆନ୍ତି, ସେଇପଟ ରୋଡ଼ରେ ପୁନେ ବି ଯାଆନ୍ତି। ଆଉ ଖାରଗରରେ ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ଖାରଗରରେ ଆମର ଜଗନ୍ନାଥ ମନ୍ଦିର ଅଛି। ତ ଓଡ଼ିଆ ଲୋକମାନେ ବହୁତ ଭିଜିଟ୍ କରନ୍ତି ଜଗନ୍ନାଥ ମନ୍ଦିରକୁ। ଡେରି ନକରି ମୁଁ ବାହାରି ଯାଇଥିଲି ଖାରଗର ହିଲ୍ସକୁ ବୁଲିବା ପାଇଁ। ତ ଗୋଟେ ଜାଗାରେ ପୋଲିସ ମାନେ ଜଗିଥିଲେ, ଛାଡ଼ୁ ହିଁ ନଥିଲେ ଉପରକୁ, କାରଣ ସେ ଜାଗାଟା ଟିକେ ସ୍ଲିପରି ଥିଲା। ତ ପୋଲିସ ଛାଡ଼ୁ କି ନ ଛାଡ଼ୁ, ପିଲାମାନେ ତ ଉପରେ ଥିଲେ। ତ କେମିତି ପିଲାମାନେ ଉପରେ ଥିଲେ, ପୋଲିସକୁ ପଚାରିଲା ବେଳକୁ ପୋଲିସ କହିଲେ, "ଆମେ ତ ଜାଣିନୁ, ଆମେ ତ ଏଠୁ କାହାକୁ ଛାଡ଼ି ହିଁ ନାହୁଁ ଉପରୁ, ସେମାନେ ଆଉ କେଉଁ ବାଟରୁ ଉଠିଥିବେ।" ତେଣୁ ଟିକେ ବୁଲାବୁଲି କରି ଦେଖିଲା ପରେ ସାଇଡ଼ରେ ଗୋଟେ ବାଟ ଥିଲା, ଯେଉଁପଟେ ସବୁ ଲୋକ ଉପରକୁ ଯାଉଥିଲେ। ଟିକେ ଅଳ୍ପ ଉପରକୁ ହାଇକିଂ କଲା ପରେ ଜଣାପଡ଼ିଲା ଯେ ସହରର ଭ୍ୟୁଟା ଏଇଠି ବହୁତ ସୁନ୍ଦର ଦେଖାଯାଉଛି। ଏଠି ଏମିତି କିଛି ପାହାଚ ଭଳି ସିଷ୍ଟମ୍ ନାହିଁ, ପାହାଡ଼ ଉପରେ ହିଁ ଚଢ଼ିକି ଯିବାକୁ ପଡ଼େ। ଟ୍ରେକ୍ କରିବାଟା ବିଲକୁଲ ବି ଡିଫିକଲ୍ଟ ନଥିଲା। ଫ୍ୟାମିଲି ଲୋକଙ୍କୁ ବହୁତ ସାରା ଦେଖିଲି, ଛୋଟ ଛୋଟ ପିଲାମାନେ ବି ବହୁତ ଆସିଛନ୍ତି ଏଠିକି। ଆଉ ଟିକେ ଛୁଟି ଦିନ ହେଲା ମାନେ ଲୋକମାନେ ବେଶୀ ପ୍ରିଫର୍ କରୁଛନ୍ତି ଟିକେ ପାହାଡ଼ ପର୍ବତ ଆଡ଼େ ବୁଲି ଆସିବାକୁ। ଉପରକୁ ଚଢ଼ିକି ଯିବା ବାଟରେ ଗଛମାନଙ୍କର ସାଇଣ୍ଟିଫିକ୍ ନେମ୍ ସବୁ ଲେଖା ହେଇଥିଲା। କିଛି କିଛିଟା ଗଛମାନଙ୍କର ଥିଲା, ଯେଉଁ ଗଛ ଗୁଡ଼ା ପୁରୁଣା ଗଛ ଥିଲା। ଆଉ ଉପରକୁ ଚଢ଼ିଗଲା ପରେ ପବନଟା ବହୁତ ହି ଜୋରରେ ଥିଲା ଆଉ ବହୁତ ବଢ଼ିଆ ଲାଗେ ଏଇ ପବନ। ନ୍ୟାଚୁରାଲ୍ ପବନ ସମସ୍ତଙ୍କୁ ମଜା ଲାଗେ। ଆଉ କେତେ ଆପଣ ଘର ଭିତରେ ବସିକି ଫ୍ୟାନ୍ ପବନ, ଏସି ପବନର ମଜା ନିଅନ୍ତୁ ପଛେ, କିନ୍ତୁ ନ୍ୟାଚୁରାଲ୍ ପବନଟା ସବୁଠୁ ହିଁ ବେଷ୍ଟ ସବୁବେଳେ ରହିବ। ଏତିକି ସମୟ ଭିତରେ ଆରମ୍ଭ ହେଇଗଲା ବର୍ଷା। ପାହାଡ଼ ଉପରେ ବର୍ଷା ହେଲେ ଆପଣ ଯିବେ ବା କୁଆଡ଼େ? କୁଆଡ଼େ ବି ଯାଇପାରିବେନି। ଆଉ ପାହାଡ଼ ଉପରେ ବର୍ଷା ମାନେ ବହୁତ ଜୋରେ ହିଁ କାଟିବ। ଲୋକମାନେ ଯେଉଁ ଛତା ଧରିକି ଆସିଥିଲେ, ସେଇ ଛତା ତଳେ ହିଁ ଠିଆ ହେଇକି ଯାହା ଟିକେ ନିଜକୁ ରେସ୍କ୍ୟୁ କଲେ। ତାପରେ ମୁଁ ଟିକେ ବାହାରେ ଯାଇଥିଲି, ଆଉ ଟିକେ ଉପରକୁ ଚାଲିଗଲି। ଉପରକୁ ଚାଲିକି ଟିକେ ଭ୍ୟୁର ଏନ୍ଜୟ କରିଦେଲି। ଫେରିଲା ବେଳକୁ ଭୋକ ହେଉଥିଲା, ଭାବିଲି ଗୋଟେ ଅଣ୍ଡା ରୋଲ୍ ଖାଇଦେବା। ତ ଗୋଟେ କୋଲକାତା ଷ୍ଟାଇଲର ଅଣ୍ଡା ରୋଲ୍ ଜଣେ ବନଉଥିଲା, ତ ସେଠି ଅଣ୍ଡା ଚିକେନ୍ ରୋଲ୍ ଖାଇ ଦେଇଥିଲି। ଟେଷ୍ଟଟା କାଫି ବଢ଼ିଆ ଥିଲା। ଆପଣମାନେ ନିଜ ନିଜ ଏରିଆରେ କେଉଁ କେଉଁ ଜାଗା ସବୁ ବୁଲିଲେଣି ଏଇ ବର୍ଷା ଦିନରେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ପୁଣି ଦେଖା ହେବ ଆମମାନଙ୍କର ନେକ୍ସଟ ବ୍ଲଗ୍ରେ। Till then, bye.